ଖୋଲିଲା ଚୋରା ପଥର ଚାଲାଣ ପଛର ଗୁମର। ଚୋରା ଚାଲାଣକାରୀ ହେଉଛନ୍ତି ବଡ଼ଛଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଡାହାଣ ହାତ କୁହାଯାଉଥିବା ବିଜେଡି ନେତା ବିଜୟାନନ୍ଦ ପଣ୍ଡା। ଆଉ ବେଆଇନ ମାଙ୍କଡ଼ା ଚୋରା ଚାଲାଣ କରିବା ଅଭିଯୋଗରେ ବିଜୟାନନ୍ଦଙ୍କୁ ଗିରଫ କରିଛି ବୈରି ପୋଲିସ। ଭଲ କରି ନଜର ପକାନ୍ତୁ ଏହି ଭିଡିଓ ଉପରେ। ବିଜେଡିର ଶୋଭାଯାତ୍ରାର ନେତୃତ୍ୱ ନେଉଛନ୍ତି ବିଜୟାନନ୍ଦ। ଆଉ ଏହି ଫଟୋ ଉପରେ ନଜର ପକାନ୍ତୁ, ବିଧାୟକଙ୍କ ପାଖେ ପାଖେ ରହିଛନ୍ତି ବିଜୟାନନ୍ଦ। ଆଉ ବିଜୟାନନ୍ଦଙ୍କ ଏହି ପାୱାରଫୁଲ ସମ୍ପର୍କ ପାଇଁ ଲକଡାଉନ ବେଳେ ବି ବେଆଇନ ଭାବେ ଚୋରା ଚାଲାଣ କରୁଥିଲେ ଲଘୁ ଖଣିଜ ସାମଗ୍ରୀ। ଆଉ ବେଆଇନ କାରବାର ଅଭିଯୋଗରେ ଶେଷରେ ପୋଲିସ ତାଙ୍କୁ କରିଛି ଗିରଫ। ବିଜୟାନନ୍ଦ ପଣ୍ଡା ବଡ଼ଚଣା ବିଜେଡିର ପାୱାରଫୁଲ ଲିଡର, ଶାସକ ଦଳ ବିଧାୟକ ଓ ସାଂସଦଙ୍କ ଛତ୍ର ଛାୟା ତଳେ ରହି ସେ ଚଳାଇଥିଲେ ବେଆଇନ ପଥର କାରବାର। କେବଳ ବିଜୟାନନ୍ଦ ନୁହନ୍ତି, ଏହି କାରବାର ପଛରେ ତାଙ୍କର ଗଡ୍ ଫାଦର ରହିଥିବା ଚର୍ଚ୍ଚା ହେଉଛି। ତେବେ କିଏ ସେ ଗଡ୍ ଫାଦର, କାହା ବଳରେ ସେ ହୋଇଛନ୍ତି ବଳିଆ, କାହା ସାହସରେ ସେ ରାଜ୍ୟ ରାଜ୍ୟ କୋଷରେ ଲଗାଇଛନ୍ତି ଚୂନ, ଆଉ ଏପରି କାମ କରିବାରେ କିଏ ଦେଉଥିଲା ତାଙ୍କୁ ସୁରକ୍ଷା, ଏହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଆଉ ମାଫିଆଙ୍କ ପଲିଟିକାଲ ଲିଙ୍କ କଥା ପ୍ରଶାସନ ପାଖରେ ଖବର ଥିଲେ ହେ ସେମାନଙ୍କ ଦେହରେ ହାତ ଲଗାଇବାକୁ ସାହସ କରୁନି ଜିଲ୍ଲା ପ୍ରଶାସନ। ଆଉ ପ୍ରଶାସନର ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନିକ ଅଧିକାରୀମାନେ ବିଶେଷ କରି ଆମ ତହସିଲଦାର ଯିଏ ବରେନ୍ଦୁ ମହାନ୍ତି, ତାଙ୍କୁ ବୋଧହୁଏ ସବୁଦିନ ମୁଁ ଏ ବିଷୟରେ ତାଙ୍କ ସହିତ କଥା ହେଉଛି। ଗଲାକାଲି ସକାଳ 9:51 ସେଇ ଜାଗାରେ ଏଇ ଗାଡ଼ି, ସେଇ କ୍ୱାରି ଭିତରେ ଗାଡ଼ି ଥିବା ବେଳର ଦୃଶ୍ୟ ମୁଁ ପଠେଇଲି ତହସିଲଦାରଙ୍କୁ। ବର୍ତ୍ତମାନ କଟା ଚାଲିଛି, ଯଦି ସ୍ପଟ୍ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆପଣ କରୁଛନ୍ତି ତାହେଲେ ପଥର କାଟୁଥିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ ଏବଂ ଭୟ ଆସିବ। ତହସିଲଦାର ହଁ, ମୁଁ ହଁ କହିକରି ଫୋନ୍ଟିକୁ ରଖିଦେଲେ, କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ। ରାତି 3:40 ଏ ଅବସ୍ଥା ହେଇଛି ଏବଂ ପ୍ରଶାସନର ତଳେଇ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ଚାଲୁଛି। ଆଉ ଆମର DSP ବୈରି DSP ଯେତେବେଳେ ଥିଲେ ସେ ଏ କାର୍ଯ୍ୟକ୍ରମକୁ ପୁରା ବିରୋଧ କରି ତାଙ୍କ ଅମଳରେ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ସିଏ ଗଲା ପରଦିନ ଏ କାର୍ଯ୍ୟକ୍ରମ ପୁଣି ମାଙ୍କଡ଼ା ଦଲାଲ ମାନେ ମାଙ୍କଡ଼ା କାଟି ଚାଲିଛନ୍ତି। ତହସିଲଦାର ଏଥିରେ ଚାନ୍ଦା ନେଉଛନ୍ତି, ଏଇଟା 100% ଆମେ କହୁଛୁ ତହସିଲଦାରଙ୍କ ଗୋଚାରଥରେ ହିଁ ହେଉଛି। ତହସିଲଦାରଙ୍କ ନ ଜାଣିଲେ ତ ଗୋଟେ ମାଟି ଉଠିପାରୁନି, ଯେହେତୁ ଏଠି 66 ମାଙ୍କଡ଼ା କେମିତି ଚାଲିଛି। ଗୋଟେ ମାଟି ଯଦି ଗୋଟେ ଚାଷୀ ତା ବିଲରୁ ଉଠାଉଛି, ସେଠି ଯାଇକି ତହସିଲଦାର ପହଞ୍ଚି ପାରୁଛନ୍ତି। ଏଠି କିନ୍ତୁ ଗୋଟେ MI ପ୍ରୋଜେକ୍ଟ ପୁରା ମାନେ ଆଜିକି ଦୀର୍ଘ ଦିନ 5 ବର୍ଷ ହେଲା ତଡ଼ା ହେଉଛି, ତହସିଲଦାର ଜାଣିପାରୁନାହାନ୍ତି। ଖାଲି ଏତିକି ନୁହେଁ, ମାଙ୍କଡ଼ା ପଥର ମାଫିଆ କୁହାଯାଉଥିବା ବିଜୟାନନ୍ଦ ପଣ୍ଡା ହେଉଛନ୍ତି ପାରିଆ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଦେଢ଼ଶୁର, ଯାହାଙ୍କ ସମ୍ପର୍କ ବିଜେଡିର ବଡ଼ ନେତାଙ୍କ ସହ ମଧ୍ୟ ରହିଛି। ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଦେଖାଯାଉଛନ୍ତି ବିଜୟାନନ୍ଦ ପଣ୍ଡା। କେବଳ ସେତିକି ନୁହେଁ, ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ମଧ୍ୟ ସେ ଡାହାଣ ହାତ ହୋଇଥିବା ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାକୁ କୁଣ୍ଠାବୋଧ କରୁଛି। ଏବେ ବି ଆମେ ଏନ୍ଫୋର୍ସମେଣ୍ଟ କରୁଛୁ, ଏବେ ସର୍ଟଲି ଗୋଟେ ୱିକ୍ ଭିତରେ ଆମେ ଗୋଟେ ମାଙ୍କଡ଼ା ବାଡ଼ି ସିଜ୍ କରିଥିଲୁ, ପ୍ଲସ୍ ଗୋଟେ ପାୱାର ଟିଲର ବି ସିଜ୍ କରିଥିଲୁ। ଏବେ ବି ରେଗୁଲାରଲି ଏନ୍ଫୋର୍ସମେଣ୍ଟ କରୁଛୁ। କାଲି ଆମେ 6 ଗାଡ଼ି ଧରିଥିଲୁ, ବାଲି ଗାଡ଼ି, 2 ବୋଲ୍ଡର ଗାଡ଼ି ବି ଧରୁଛୁ, ରେଗୁଲାର ଏନ୍ଫୋର୍ସମେଣ୍ଟ ହେଉଛି। ଫରେଷ୍ଟ ଡିପାର୍ଟମେଣ୍ଟ ବି ରିସେଣ୍ଟଲି ବି ଗାଡ଼ି ଧରିଥିଲେ, 4 ବୋଲ୍ଡର ଗାଡ଼ି ଧରିଥିଲେ, ଆଉ ପଥର ଗାଡ଼ି ବି ଧରିଛନ୍ତି, ରେଗୁଲାର ଏନ୍ଫୋର୍ସମେଣ୍ଟ ହେଉଛି। ପୋଲିସ ଓ ପ୍ରଶାସନକୁ ହାତ କରି ବେଧଡ଼କ ବେଆଇନ କାମ କରୁଛନ୍ତି ପଥର ମାଫିଆ। ପ୍ରଶ୍ନ ଉଠୁଛି, କେବଳ ବିଜୟାନନ୍ଦ ପଣ୍ଡା ଘଟଣାରେ ସମ୍ପୃକ୍ତ ରହିଛନ୍ତି ନା ତାଙ୍କୁ ଅସ୍ତ୍ର କରି ଆଉ କିଏ ପରଦା ପଛର ନାୟକ ସାଜିଛି? ପୂର୍ବ ତଦନ୍ତ ଭଳି ଏହି ତନାଘନା ମଧ୍ୟ ପବନରେ ମିଳାଇଯିବନି ତ? ଧର୍ମକୁ ଆଖି ଚାର ଭଳି ପୂର୍ବରୁ ପ୍ରଶାସନ ଯେତେ ଥର ଦେଖାଣିଆ ଚଢ଼ାଉ କରି ଏହା ସେହିଭଳି ହେବନି ତ? ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଡର୍କ ଷ୍ଟର୍ଟିନ୍।